नमस्कार ମୁଁ ହେଉଛି ଆପଣମାନଙ୍କର ରାଜଘାଟି କାଳୁ ଆଉ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ କ୍ୟାଟ୍ କାଲି। ଦେଖନ୍ତୁ ମୁଁ କେମିତି କାନ୍ଥରେ ଚଢ଼ିଛି ଆଉ ଦେଖ ମୁଁ କେତେ ନ୍ୟାଚୁରାଲ ଜାଗାରେ ବସିଛି। ମୁଁ ହେଉଛି କାଳୁର ବଡ଼ ଭଉଣୀ ଖଳୁ, ଆପଣମାନଙ୍କ ସମସ୍ତଙ୍କର ପ୍ରିୟର ଖଳୁ। ଆଉ ମୁଁ ହେଉଛି ସେମାନଙ୍କର ମା ଦୋବୁ। ସୁନ୍ଦରୀ ନା ମୁଁ? ଏ କାଳୁ ପଡ଼ିଯିବୁ ବେ। ନାଇଁ ବେ ମୁଁ ପଡ଼ିବିନି, ତୁ ବେଶୀ ହଉଛୁ। ରହ ଯାଇକି ବୋଉକୁ କହୁଛି ମୁଁ, ତୋ କଥା ବୁଝିବ। ଦେଖ ଦେଖ ମୁଁ ତୋ ପାଖରେ ବି ଚଢ଼ିଗଲି। ତୁ ଏଠି କ'ଣ କରୁଛୁ? ମୁଁ ବି ତୋ ନାଁରେ ବୋଉକୁ କହିପାରିବି, ହେଲା ବୁଝିଲୁ? ତୁ ଧଳୁ ହେଲେ ମୁଁ ବି ହେଲା କାଳୁ। ଏ ଦେଖ ଆମେ ଟ୍ରେନ୍ ବସିକି ଏଠୁ ବେଲ ତଳିବା, ହେଲା। ଦେଖିଲୁ କିଏ ହାତ ଗୋଟେ ବଢ଼ଉଛି, ତା ହାତକୁ ଆମ୍ପୁଡ଼ି ଦେଲୁ କାଳୁ। କାଳୁ ଦେଖବେ ମୁଁ ଗଛରେ ଚଢ଼ିଗଲି, କେତେ ମଜା ଲାଗୁଛି, କେତେ ବଢ଼ିଆ ଲାଗୁଛି। ଦେଖ ମୁଁ ଏଇନା ବେଲ ତଳିବି। ଏ ଭାଇ ମୁଁ ତ ଉପରକୁ ଗଲିଣି ହେରି, ତଳକୁ କେମିତି ଆସିବି? ଏଠି ତ ମୁଁ ଫସିଗଲି ନା ଡାଳରେ। ଏ କାଳୁ ଆସ, ମତେ ବଞ୍ଚରେ ବଞ୍ଚରେ ବଞ୍ଚରେ, ମୁଁ ପଡ଼ିଗଲି। କେହି ତ ମତେ ବଞ୍ଚାଅ, ବୋଉ ବି ନାହିଁ, ମତେ କିଏ ବଞ୍ଚେଇବ? ମୁଁ କେମିତି ତଳକୁ ଆସିବି? କାଳୁ ମତେ ହେଲ୍ପ କରେ ନା, ମତେ ତଳକୁ ଆଣିଦେ ନା। ତୁ ଯଦି ଆଣିବୁ ମୁଁ ତ ସାଙ୍ଗ ହେବିନି ନହେଲେ, ହେଲା ବୁଝିଲୁ? ତୁ ଟିକେ ବୋଉ କହ ନା। ଏତେ ଦୁଷ୍ଟ ମାନେ ସବୁବେଳେ ଗଛରେ ଚଢ଼ିକି, ଇଏ ଗୋଟେ ୟା ଉପରେ ଚଢ଼ିଗଲାଣି। ଦି ଜଣ ଯାକ ସେଇଠିକିନା କରେଣ୍ଟ ମାରିଦେବେ ଯଦି କ'ଣ ହବ ତମ ଅବସ୍ଥା? ତମ ବୋଉ ସିଆଡ଼େ ମିଆଉ ମିଆଉ ହେଲାଣି। ମୁଁ କ'ଣ କରିବି କୁହ ତ? ଆସ ଖାଇବ, ଜଲ୍ଦି ଆସ।